ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ବୁଧବାର। ତ ବୋଉ ବଟାବଟି କରିକି ରଖିଦେଇଛନ୍ତି। ମୁଁ ମାର୍କେଟ ପଳେଇଥିଲି। ଏଠି ନଡ଼ିଆ ଫଟେଇ ରଖିଛନ୍ତି ଆଉ ବାପା ଆସିଲେ ମାର୍କେଟରୁ କରିଦେଲେ। ତ ମୁଁ ଘର ଭିତରେ ଝୋଟି ପକେଇ ଦେଇ ଗଲି ହାରି ବାହାରକୁ ଝୋଟି ପକେଇବା ପାଇଁ। ତ ଝୋଟି ପକେଇ ସରୁ ସରୁ ମୋର 1:30 ହେଇଗଲାଣି। 1:30ରେ ଶୋଇକି ଉଠିଲି ସକାଳୁ 3ଟାରେ। 3ଟାରେ ରେଡ଼ି ଫେଡ଼ି ହଉ ହଉ ହେଇଗଲାଣି 4:15। ତ ମୁଁ ପଳେଇଲି ରୋଷେଇ କରିବା ପାଇଁ। ତ ଦେଖନ୍ତୁ, ବୋଉ ବର୍ତ୍ତମାନ ବାହାରେ ଗୁରୁବାର ଯେଉଁ କଳସୀଟା ବସେ, ତ କଳସୀ ବସେଇ ସାରିଛନ୍ତି। ତାପରେ ଠାକୁର ଘରକୁ ଆସିଲି। ଠାକୁର ଘରେ ପୂଜା ବି କରିସାରିଲେଣି ବୋଉ ରାତିରୁ। ତ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ପଳେଇଲି ରୋଷେଇ ଘରକୁ। ରୋଷେଇ ଘରେ ରୋଷେଇବାସ କଲେ ଠାକୁରଙ୍କ ପୂଜା ହେବ। ତ ବୋଉ କ'ଣ କଲେ ନା ରୋଷେଇ ଘରେ ଗୋଟେ ଦୀପଟେ ଲଗେଇଦେଲେ। ଦୀପଟେ ଲଗେଇ ସାରିବା ପରେ ଆମର ରୋଷେଇ ଷ୍ଟାର୍ଟ ହେଲା। ତ ମୁଁ ଏଠି ନଡ଼ିଆ ଭାଜିକି ରଖିଦେଇଛି। ବୋଉ ତାଙ୍କ ଦନ୍ତୁଣୀ କରିବାରେ ଲାଗି ପଡ଼ିଲେ। ଏଠି ମୁଁ ଅଟକାଳି ବସେଇ ଦେଇଛି। ଅଟକାଳି କରିସାରିବା ପରେ ବୋଉ ବସେଇ ଦେଲେ ମଣ୍ଡା ପିଠା ପାଇଁ ଦନ୍ତୁନି। ଦନ୍ତୁନି ସେ ବସୁ ବସୁ ମୁଁ ଛାଣିଦେଲି ବରା। ବରା ଛାଣିବା ପରେ ଅଟା କାକରା। ଅଟା କାକରା ଛାଣିବା ପରେ ବୋଉ ତଳକୁ ପଳେଇଲେ ଗଢ଼ିବା ପାଇଁ ପିଠା, ସୁଜି କାକରା। ସୁଜି କାକରା ସରିବା ପରେ ମୁଁ ଏଠି ମୁଁ ଅଟା କାକରା ଛାଣି ଦେଇଛି। ଛାଣି ସାରିଲା ପରେ ଏଠି ଚକୁଳି କରିଦେଲି। ଚକୁଳି କରିସାରିଲା ପରେ କ୍ଷୀରି ବସେଇକି ଗଲି ଅନ୍ନପୂର୍ଣ୍ଣା ପତ୍ର ପାଇଁ, କ୍ଷୀରିରେ ପଡ଼ିବ ବୋଲି। ତ ଅନ୍ନପୂର୍ଣ୍ଣା ପତ୍ର ଆଣି କ୍ଷୀରିରେ ମୁଁ ପକାଇଦେଲି। ତ ଅଲରେଡ଼ି କ୍ଷୀରି ହେଇ ଆସିଲାଣି। ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ଫୁଟୁଛି। କ୍ଷୀରି ଓହ୍ଲେଇ ସାରିବା ପରେ ମୁଁ ବସେଇଦେଲି ମଣ୍ଡା ପିଠା। ମଣ୍ଡା ପିଠା ଏଠି ଦେଖନ୍ତୁ, ମଣ୍ଡା ପିଠା ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି। ମଣ୍ଡା ପିଠା ଓହ୍ଲେଇ ସାରିବା ପରେ ବୋଉ ଗଲେ ହରି ଡାଲମା ପାଇଁ ପରିବା କାଟିବା ପାଇଁ। ବୋଉ ପରିବା ଗୋଟେ କାଟି ସାରିଲା ପରେ ମୁଁ ବସେଇଦେଲି ଡାଲମା। ଡାଲମା ବସେଇ ସାରି ଏଇଠି ବସେଇଦେଲି ଚିତଉ। ଚିତଉ ପିଠା ସରିବା ପରେ ଆମର ସବୁ ଖାଇବା ରେଡ଼ି ହେଇସାରିଥିଲା। ତ ମୁଁ ଗଲି ହରି ଏଠି ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ମାନେ ପାଣି ଛଡ଼େଇ ଦେବା ପାଇଁ। ପାଣି ଛଡ଼େଇ ସାରିକି ଆଣିଲି। ଆଣିକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆମର ଏଇଠି ଏଠି ଖେଚେଡ଼ି, ଡାଲମା, କ୍ଷୀରି, ଆମ୍ବିଳ, ଶାଗ ଭଜା ଆଉ ଅଟକାଳି ହେଇଛି। ତ ଅଟକାଳି ସମସ୍ତେ ଖାଇସାରିବା ପରେ ବାପା ଅଟକାଳି ନେଇକି ଅଫିସ୍ ପଳେଇଲେ ଆଉ ମୁଁ ପଳେଇଲି ଛାତ ଉପରକୁ କିଛି ଅଳତା ଲଗେଇବା ପାଇଁ। ଅଳତା ଲଗେଇ ସାରିକି ଆସିଲା ପରେ ସମସ୍ତେ ଖାଇବା ଦେଇଦେଲି। ଖାଇବା ସାରିକି ମୁଁ ନିଜେ ଖାଇଦେଲି। ତ ଖାଇସାରି ଆସିଲା ବେଳକୁ ଛୋଟ ଦେଖନ୍ତୁ ଆଳୁ ପିଆଜ ନେଇକି ନେଇକି ରୋଷେଇ କରିଛି, ଘର ପୁରା ଅସନା କରିକି ପକେଇଛି। ତ ତାକୁ ବର୍ତ୍ତମାନ ନିଦ ବି ଆସିଲାଣି। ତା ଗୋଡ଼ ଟିକେ ଟିକେ ଯେଉଁ ନଖ ଉଠି ଯାଇଥିଲା, ତାର ଟିକେ ଏଠି ଭଲ ହେଇ ଆସିଲାଣି, ଶୁଖି ଆସିଲାଣି। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।